ଯାଜପୁର ଜିଲ୍ଲାର ବରୀ ବ୍ଲକ ଅଧୀନ ବ୍ୟାପକ ଅଞ୍ଚଳରେ ଅଦିନିଆ ପ୍ରବଳ କୁଆପଥର ବୃଷ୍ଟି ସହ ପ୍ରଚୁର ପରିମାଣରେ କିଛି ସମୟ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ପ୍ରକାଶ ଥାଉକି ବରୀ ବ୍ଲକର 29 କୋଟି ପଞ୍ଚାୟତର ଅନେକାଂଶର ଖରାଦିନିଆ ପଶ୍ଚିମ ଝଡ଼ ପ୍ରଭାବରେ ଆଜି ଅପରାହ୍ନ 4 ଘଣ୍ଟା 15 ମିନିଟ୍ରୁ 4 ଘଣ୍ଟା 30 ମିନିଟ୍ ଯାଏଁ ପ୍ରାୟ 15 ମିନିଟ୍ ଧରି ଅଚାନକ ଆକାଶରେ ବିଜୁଳି ଓ ଘଡ଼ଘଡ଼ି ମାରିବା ପରେ ପ୍ରବଳ କୁଆପଥର ବୃଷ୍ଟି ହୋଇ ବିକ୍ଷିପ୍ତ ଭାବେ ପ୍ରଚୁର ବର୍ଷା ହୋଇଥିବା ଜଣାଯାଇଛି। ଖବର ନେବାରୁ ଜଣାଯାଇଛି ଯେ କୁଆପଥର ମାଡ଼ ଓ ବର୍ଷାରେ ଗ୍ରାମମାନଙ୍କରେ ଥିବା କଷି ଆମ୍ବ, ହେକ୍ଟର ହେକ୍ଟର ବିଲବାଡ଼ିରେ ଥିବା ଖରାଦିନିଆ ପନିପରିବା ଓ ଅମଳ ହେବାକୁ ଥିବା ଲାଭଜନକ ବାଦାମ ଚାଷ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଯାଇଛି, ଯାହାଫଳରେ ଛୋଟ ବଡ଼ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ରାସ୍ତାଘାଟରେ କିଛି ସମୟ ପାଇଁ ଯାତାୟାତ ଠପ୍ ହୋଇଯାଇଥିବା ସହ ପଦାରେ ଥିବା ଓ ବିଭିନ୍ନ ସ୍ଥାନମାନଙ୍କରେ କାର୍ଯ୍ୟରତ ଲୋକେ କୁଆପଥର ମାଡ଼ରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋରୁଗାଈ, ଛେଳି, ମେଣ୍ଢା ଓ ଅନ୍ୟାନ୍ୟ ଚରାବୁଲା ପଶୁପକ୍ଷୀ କୁଆପଥର ମାଡ଼ ଓ ବର୍ଷାରେ ବେହାଲ ହୋଇପଡ଼ିଥିଲେ। ଏପର୍ଯ୍ୟନ୍ତ କେତେ ପରିମାଣରେ ଫସଲ ନଷ୍ଟ ହୋଇଛି ତାର କୌଣସି ସଠିକ୍ ଆକଳନ ସରକାରୀ ବା ବେସରକାରୀ ଭାବେ କରାଯାଇ ପାରିନାହିଁ। ଏପରିକି କୁଆପଥର ମାଡ଼ରେ ଗୃହପାଳିତ ପଶୁ ଓ କେହି ଲୋକେ ଆହତ ବା କ୍ଷତି ହୋଇଥିବା ସଠିକ୍ ଖବର ହସ୍ତଗତ ହୋଇପାରିନାହିଁ। କିନ୍ତୁ ପ୍ରଚୁର ପରିମାଣରେ କଷି ଆମ୍ବ ଓ ଖରାଦିନିଆ ଫସଲ ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଥିବା ବିଶେଷ ଭାବରେ ଆଶଙ୍କା କରାଯାଇଛି। ବରୀରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ।